ପକ୍ଷୀ ପରିବାର ମିଶି କରିଲେ ଚାଷ। ଆସନ୍ତୁ ଦେଖିବା କାହାଣୀ। ମଧୁବନ ଗାଁର ଶାନ୍ତ ପରିବେଶରେ ରାଜୁ ଚଢ଼େଇ ତାର ସ୍ନେହୀ ପତ୍ନୀ ରାନୀ ଏବଂ କିଚିରିମିଚିରି କରୁଥିବା ପିଲା ଚିଣ୍ଟୁ ଓ ମିଣ୍ଟୁଙ୍କ ସହିତ ନିଜର ଆରାମଦାୟକ ଛୋଟ ଘରେ ରହୁଥିଲା। ରାଜୁ ପାଇଁ ତାର ବିଲ କେବଳ ଏକ ଜମି ଖଣ୍ଡ ନଥିଲା, ବରଂ ତାର ସ୍ୱପ୍ନର ଦୁନିଆ ଥିଲା। ତାକୁ ମାଟିର ବାସ୍ନା ଏବଂ ନିଜ ହାତରେ ଲଗାଇଥିବା ଗଛଗୁଡ଼ିକୁ ବଢ଼ିବାର ଦେଖିବାକୁ ବହୁତ ଭଲ ଲାଗୁଥିଲା। ଏଥର ସେ ବହୁତ ପରିଶ୍ରମ ଓ ନିଷ୍ଠାର ସହ ବିଲରେ ରଙ୍ଗ ବେରଙ୍ଗର ପନିପରିବା ଚାଷ କରିଥିଲା। ଚମକୁଥିବା ଲାଲ ଟମାଟୋ, ନରମ ସବୁଜ ପାଳଙ୍ଗ ଶାଗ, ଲତାରେ ଓହଳୁଥିବା ଶିମ୍ବ। ରାନୀ ଘରର ଯତ୍ନ ନେଉଥିଲା ଏବଂ ଚିଣ୍ଟୁ ମିଣ୍ଟୁ ସ୍କୁଲରୁ ଫେରି ବାପାଙ୍କୁ ସାହାଯ୍ୟ କରିବା ପାଇଁ ବିଲରେ ପହଞ୍ଚି ଯାଉଥିଲେ। ସେମାନେ ସମସ୍ତେ ମିଶି ଭବିଷ୍ୟତର ସ୍ୱପ୍ନ ଦେଖୁଥିଲେ, ନୂଆ ଛାତ, ପିଲାମାନଙ୍କ ପାଇଁ ଭଲ ପୋଷାକ ଏବଂ ଛୋଟ ସାଇକେଲ ମଧ୍ୟ। ଫସଲ ପାଚି ଆସୁଥିଲା। ବିଲଟି ପନିପରିବାର ରଙ୍ଗରେ ଚମକୁଥିଲା। ରାଜୁ ପ୍ରତିଦିନ ସକାଳେ ବିଲକୁ ଯାଇ ପାଚିଲା ଟମାଟୋ ଗଣୁଥିଲା, ପାଳଙ୍ଗ ପତ୍ରର କୋମଳତା ଅନୁଭବ କରୁଥିଲା ଏବଂ ଭାବୁଥିଲା, ବାସ୍, ଆଉ କିଛି ଦିନ, ତାପରେ ହାଟକୁ ଯାଇ ନିଜ ପରିଶ୍ରମର ଫଳ ପାଇବି। ରାନୀ ମଧ୍ୟ ଖୁସି ଥିଲା। ସେ ଭାବୁଥିଲା ଯେ ଏଥର ରୋଜଗାରରୁ ପିଲାମାନଙ୍କ ପାଇଁ କଣ କଣ କିଣିବ। କିନ୍ତୁ ସେମାନଙ୍କ ଖୁସି ଉପରେ ଯେମିତି କାହାର ନଜର ଲାଗିଗଲା। ଏକ ଅଶୁଭ ରାତିରେ ଆକାଶରେ ବିଜୁଳି ଚମକିଲା ଏବଂ ମେଘ ଏମିତି ଗର୍ଜନ କଲା ଯେମିତି ଆକାଶ ଫାଟି ପଡ଼ିବ। ପ୍ରବଳ ପବନ ସହିତ ମୂଷଳଧାରାରେ ବର୍ଷା ପୁରା ଗାଁକୁ ନିଜ କବଳକୁ ନେଇଗଲା। ଯେତେବେଳେ ସକାଳ ହେଲା ଏବଂ ରାଜୁ ଡରି ଡରି ବିଲ ଆଡ଼କୁ ଗଲା, ତାର ମନ ଦୁଃଖରେ ଭରିଗଲା। ତାର ସବୁ ପରିଶ୍ରମ, ତାର ସବୁ ସ୍ୱପ୍ନ କାଦୁଅ ଆଉ ପାଣିରେ ଏଣେତେଣେ ପଡ଼ିଥିଲା। ଟମାଟୋ ଚକଟି ହୋଇଯାଇଥିଲା, ପାଳଙ୍ଗ ଶାଗ ପଚି ଯାଇଥିଲା ଏବଂ ଶିମ୍ବର ଲତାଗୁଡ଼ିକ ଭାଙ୍ଗି ମାଟିରେ ମିଶି ଯାଇଥିଲା। ରାଜୁ ସେଇଠି ମାଟି ଉପରେ ବସି ପଡ଼ିଲା। ତା ଆଖିରୁ ଅସହାୟତାର ଲୁହ ବୋହିବାକୁ ଲାଗିଲା। ଏତେ କ୍ଷତି, ସବୁ ସଞ୍ଚିତ ପୁଞ୍ଜି ଏବଂ ମାସ ମାସର କଠିନ ପରିଶ୍ରମ ଗୋଟିଏ ରାତିରେ ବର୍ବାଦ ହୋଇଯାଇଥିଲା। ରାନୀ ଏବଂ ପିଲାମାନେ ମଧ୍ୟ ପଛେ ପଛେ ଆସିଯାଇଥିଲେ। ବିଲର ଦୁରବସ୍ଥା ଦେଖି ସେମାନେ ବି ସ୍ତବ୍ଧ ହୋଇଗଲେ। ମିଣ୍ଟୁ କାନ୍ଦି କାନ୍ଦି ପଚାରିଲା, "ବାପା, ଆମର ସୁନ୍ଦର ପନିପରିବା ସବୁ କୁଆଡ଼େ ଗଲା?" ରାନୀ ଏକ ଦୀର୍ଘ ଶ୍ୱାସ ନେଲା। ଦୁଃଖ ତ ତାକୁ ବି ବହୁତ ହେଉଥିଲା, କିନ୍ତୁ ସେ ଜାଣିଥିଲା ଯେ ଏହି ସମୟରେ ରାଜୁକୁ ସମ୍ଭାଳିବା ଦରକାର। ସେ ରାଜୁର କାନ୍ଧରେ ହାତ ରଖିଲା ଏବଂ ନରମ ଭାବରେ କହିଲା, "ରାଜୁ, ସାହସ ରଖ। ଯାହା ହେଲା ସେଥିରେ ଆମର କିଛି କରିବାର ନଥିଲା। କିନ୍ତୁ ଆମେ ତ ଅଛେ ପରସ୍ପର ସହିତ।" ଚିଣ୍ଟୁ ମଧ୍ୟ କହିଲା, "ବାପା, ଆପଣ ଚିନ୍ତା କରନ୍ତୁ ନାହିଁ। ଆମେ ପୁଣି ଗଛ ଲଗାଇବା।" ନିଜ ପରିବାରର ଅଟଳ ବିଶ୍ୱାସ ଏବଂ ନିରୀହ ସାହସ ରାଜୁ ଭିତରେ ଯେମିତି ନୂଆ ଜୀବନ ଭରିଦେଲା। ସେ ଲୁହ ପୋଛିଲା ଏବଂ ଦୃଢ଼ ନିଶ୍ଚୟ ସହ ଛିଡ଼ା ହେଲା। "ତୁମେ ଠିକ୍ କହୁଛ ରାନୀ," ସେ କହିଲା। "ଫସଲ ଗଲା, କିନ୍ତୁ ଆମେ ହାରିନାହୁଁ। ଆମେ ପୁଣି ଆରମ୍ଭ କରିବା।" ପରବର୍ତ୍ତୀ କିଛି ଦିନ ବହୁତ କଷ୍ଟକର ଥିଲା। ପୁରା ପରିବାର ମିଶି ବିଲ ସଫା କଲେ, ଭଙ୍ଗା ଗଛ, ପଚା ପନିପରିବା ଏବଂ କାଦୁଅକୁ ହଟାଇଲେ। ରାଜୁ ଗାଁର ଅଭିଜ୍ଞ ବୁଢ଼ା ଶାଗୁଣା ଦାଦାଙ୍କଠାରୁ ପରାମର୍ଶ ନେଲା ଯେ ଏହି ଋତୁରେ କେଉଁ ଫସଲ ଲଗାଇବା ଠିକ୍ ହେବ। ଦାଦା ତାଙ୍କୁ ମୂଳା, ଗାଜର ଏବଂ କିଛି ଶକ୍ତ ପତ୍ରଯୁକ୍ତ ଶାଗ ପରିବା ଲଗାଇବାକୁ ପରାମର୍ଶ ଦେଲେ, ଯାହା ଶୀଘ୍ର ବଢ଼ିଯାଏ ଏବଂ ପାଗର ପ୍ରଭାବକୁ କିଛି ମାତ୍ରାରେ ସହିପାରେ। ରାଜୁ ବଜାରରୁ ନୂଆ ବିହନ ଆଣିଲା। ପୁଣି ବିଲ ପ୍ରସ୍ତୁତ କରାଗଲା। ରାଜୁ ହଳ କଲା, ରାନୀ କିଆରିରେ ମଞ୍ଜି ବୁଣିଲା ଏବଂ ଚିଣ୍ଟୁ ମିଣ୍ଟୁ ନିଜ ନିଜ ଛୋଟ ବାଲ୍ଟିରେ ପାଣି ଦେଲେ। ଏଥର ସେମାନେ ଆହୁରି ଅଧିକ ସାବଧାନତା ଓ ପରିଶ୍ରମର ସହ କାମ କରୁଥିଲେ। ପ୍ରତିଦିନ ସକାଳୁ ଉଠି ସେମାନେ ବିଲକୁ ଯାଉଥିଲେ, ଛୋଟ ଛୋଟ ଗଛଗୁଡ଼ିକୁ ଦେଖୁଥିଲେ, ଅନାବନା ଘାସ ବାହାର କରୁଥିଲେ ଏବଂ ସେଗୁଡ଼ିକୁ ପୋକଜୋକଙ୍କ ଠାରୁ ବଞ୍ଚାଉଥିଲେ। ଧୀରେ ଧୀରେ ସେମାନଙ୍କ ପରିଶ୍ରମ ପୁଣି ରଙ୍ଗ ଦେଖାଇବାକୁ ଲାଗିଲା। ବିଲରେ ସବୁଜ ପତ୍ରର ଧାଡ଼ି ଦେଖାଗଲା। ମାଟି ତଳେ ଛୋଟ ଛୋଟ ଗାଜର ଓ ମୂଳା ବଢ଼ିବାକୁ ଲାଗିଲେ। ପ୍ରତି ବଢ଼ୁଥିବା ଗଛ ସହିତ ସେମାନଙ୍କ ସାହସ ମଧ୍ୟ ବଢ଼ି ଚାଲିଲା। ଶେଷରେ ସେହି ଦିନ ଆସିଲା ଯେବେ ବିଲ ପୁଣି ଥରେ ଶସ୍ୟଶ୍ୟାମଳ ହୋଇଉଠିଲା। ଧଳା ମୂଳା ଓ ନାରଙ୍ଗୀ ଗାଜର ମାଟିରୁ ଉଙ୍କି ମାରୁଥିଲେ ଏବଂ ସବୁଜ ପତ୍ରଯୁକ୍ତ ପରିବା ସତେଜତାରେ ଭରି ରହିଥିଲା। ରାଜୁ, ରାନୀ, ଚିଣ୍ଟୁ ଓ ମିଣ୍ଟୁ ମିଶି ଖୁସିରେ ଫସଲ କାଟିଲେ। ଏଥରର ଅମଳ ବୋଧହୁଏ ସେତେ ଅଧିକ କିମ୍ବା ରଙ୍ଗୀନ ନଥିଲା, କିନ୍ତୁ ଏହା ସେମାନଙ୍କର ସାହସ, ନିଷ୍ଠା ଏବଂ ଏକତାର ପ୍ରତୀକ ଥିଲା। ସେମାନେ ନିଜ ପରିଶ୍ରମରେ ଉତ୍ପନ୍ନ ପନିପରିବା ନେଇ ଘରକୁ ଫେରିଲେ। ରାନୀ ସେହି ପରିବାରରୁ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କଲା। ପୁରା ପରିବାର ଏକାଠି ବସି ଖାଉଥିଲେ। ସେମାନଙ୍କ ଚେହେରାରେ କ୍ଳାନ୍ତି ଥିଲା, କିନ୍ତୁ ତାଠାରୁ ବହୁତ ଅଧିକ ଖୁସି ଓ ଗଭୀର ସନ୍ତୋଷ ଥିଲା। ରାଜୁ ପିଲାମାନଙ୍କ ମୁଣ୍ଡରେ ହାତ ବୁଲାଇ କହିଲା, "ମନେ ରଖ ପିଲାମାନେ, ଅସୁବିଧା ଆମକୁ ଭାଙ୍ଗିଦେବାକୁ ନୁହେଁ, ବରଂ ଆହୁରି ମଜବୁତ କରିବାକୁ ଆସେ। ଯଦି ଆମେ ସାଙ୍ଗ ହୋଇ ସାହସର ସହିତ କାମ କରିବା, ତେବେ ଯେକୌଣସି ସମସ୍ୟାକୁ ପାର କରିପାରିବା।" ସେହି ସନ୍ଧ୍ୟାରେ ମଧୁବନ ଗାଁରେ ରାଜୁ ଚଢ଼େଇର ଘର କେବଳ ପନିପରିବାର ବାସନାରେ ନୁହେଁ, ବରଂ କଠିନ ପରିଶ୍ରମରୁ ମିଳିଥିବା ସଫଳତା, ଅତୁଟ ପାରିବାରିକ ଭଲ ପାଇବା ଏବଂ ଏକ ନୂଆ ସକାଳର ଆଶାରେ ଝଲସି ଉଠୁଥିଲା। ଶିକ୍ଷା: ଜୀବନର କଠିନ ପରିସ୍ଥିତି ଆସେ, କିନ୍ତୁ ପରିବାର ସାଥ ଓ ଅତୁଟ ସାହସ ଆମକୁ ସେଥିରୁ ମୁକୁଳିବାକୁ ଏବଂ ପୁଣି ଥରେ ଖୁସି ପାଇବାକୁ ଶକ୍ତି ଦିଏ। ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।